ଗୁଡ଼୍ ମର୍ଣ୍ଣିଂ ଅଲ୍ ଦ ଏ ସସ୍ପେଣ୍ଡ୍ସ ଅଫ୍ ଓଡ଼ିଶା। କାଲିର ଆମର ଗୋଟେ ଲେଟର୍ ଯେଉଁ ଅଛି, ସେଇ ଲେଟର୍ ଯେଉଁ ଆମର ଯାହା ବି ଓଏସ୍ଏସ୍ ସଂଘ ତରଫରୁ ଓପିଏସ୍ସିକୁ ଦିଆଯାଇଛି, ତ ସେଇଟାରେ ଗୋଟେ ମେନ୍ସନ୍ ଅଛି ଯେ ଓସିଏସ୍ରେ ମର୍ଜ ହେଇଯିବ କି କ'ଣ, ସେଇଟାକୁ ନେଇକି ପିଲାମାନେ ଆମର ଟେନସନ୍ରେ ଅଛନ୍ତି। ତ ସେଇଟାରେ ମୁଁ କହିଦିଏ ଯେ ସେଇଟା ଗୋଟେ ସେମିତି କିଛି ଅଫିସିଆଲ୍ ଲେଟର୍ ନାହିଁ ଯେ ଓସିଏସ୍ରେ ମର୍ଜ ହେଇଯିବ ଏଏସ୍, ସେଇଟା ଗୋଟେ ଜଷ୍ଟ ରେକମେଣ୍ଡେସନ୍ ଯେଉଁଟାକି ଆମର ଏଏସ୍ଓରେ ଆମର ଓଏସ୍ଏସ୍ ସଂଘ ରେକମେଣ୍ଡ କରୁଛନ୍ତି ଓପିଏସ୍ସିକୁ, ଯେ ଏଏସ୍ଓକୁ ଏମିତି ବି ଗୋଟେ ଛୋଟ ପୋଷ୍ଟ ଭାବନ୍ତୁନି ଯେ ଓଡବ୍ଲ୍ୟୁଏସ୍ସି କଣ୍ଡକ୍ଟ କରିବ, କାରଣ ଗୋଟେ ପ୍ରେଷ୍ଟିଜିୟସ୍ ପୋଷ୍ଟ, ଆଉ ଏଇଟା ଗୋଟେ ଏମିତି ଗୋଟେ ପ୍ରେଷ୍ଟିଜିୟସ୍ ପୋଷ୍ଟ ଯେଉଁଟାକି ଓସିଏସ୍ ଥ୍ରୁରୁ ବି କଣ୍ଡକ୍ଟ କରାଯାଇପାରିବ। ତ ସେଇଟା କହିବାକୁ ଚାହିଁଛନ୍ତି, ସେଇଟା ରିଫ୍ଲେକ୍ଟ କରିବାକୁ ଚାହିଁଛନ୍ତି, ତ ସେଥିପାଇଁ ସେ ରେକମେଣ୍ଡେସନ୍ ଦେଇଛନ୍ତି, ସୋ ଦ୍ୟାଟ୍ ଓପିଏସ୍ସି ୱିଲ୍ ରିଅଲାଇଜ୍ ଦ୍ୟାଟ୍ ଇଟ୍ ଇଜ୍ ନଟ୍ ଅ ପୋଷ୍ଟ ଦ୍ୟାଟ୍ ଇଟ୍ କ୍ୟାନ୍ ବି କଣ୍ଡକ୍ଟେଡ୍ ବାଇ ଓଡବ୍ଲ୍ୟୁଏସ୍ସି। ତ ଯେହେତୁ ଓପିଏସ୍ସି କଣ୍ଡକ୍ଟ କଲେ ତା'ର ଗୋଟେ ପ୍ରେଷ୍ଟିଜ୍ ବନି ରହିବ, ତ ସେଥିପାଇଁ ସେମିତି କିଛି ଟେନସନ୍ ନିଅନ୍ତୁନି ଯେ ସେମିତି କିଛି ଓସିଏସ୍ରେ ମର୍ଜ ହେଇଯିବ, ସେମିତି କିଛି ନାହିଁ। କାରଣ ଏଇଟା ହେଲେ ବି ଗୋଟେ ବହୁତ ଲମ୍ବା ପ୍ରୋସେସ୍, 2 ଇୟର୍ସ ପାଖାପାଖି, 1 ଇୟର୍ 2 ଇୟର୍ ଲାଗିଯାଏ ଏସବୁ ମର୍ଜ ହେବା ପାଇଁ, ସବୁ ଯାହା ବି ଆମେଣ୍ଡମେଣ୍ଟ ହେଇକି, ତ ସେମିତି କିଛି ହେବା ନାହିଁ। ଏକ୍ଜାମ୍ ତ ସିଓର ହେବ 2022ରେ ହିଁ ହେବ, ଆଉ କିନ୍ତୁ ଏକ୍ଜାମ୍ କେବେ ଏତେ ଶୀଘ୍ର ହେବ କି କ'ଣ ହେବ ସେ ବର୍ତ୍ତମାନ କହିହେବନି, କାରଣ 6-7 ଦିନ ଆଗରୁ ମୋତେ ବି ଲାଗୁଥିଲା, ଯାହା ବି ମୁଁ ବି କହୁଥିଲି, January 23କୁ ଟାର୍ଗେଟ୍ କରି ଚାଲନ୍ତୁ, ଆଉ ବର୍ତ୍ତମାନ ଏବେ ଯାହା ଜଣାପଡ଼ୁଛି ଏକ୍ଜାମ୍ ପାଇଁ ଆଉ ଆହୁରି 4-5 ମାସ ଥିଲା ଭଳି ଜଣାପଡ଼ୁଛି। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ପ୍ରତିକ୍ଷଣ ଏଠି ଗୋଟେ ଗୋଟେ ଦିନ ଗୋଟେ ଗୋଟେ ନ୍ୟୁ ଅପଡ଼େଟ୍ ଆସୁଛି, ତ ଏଥିରେ ମୁଣ୍ଡ ନ ପୁରାଇକି ନିଜର ପଢ଼ାରେ ଧ୍ୟାନ ଦିଅନ୍ତୁ, କାରଣ ପ୍ରତିଦିନ ଗୋଟେ ଗୋଟେ ନ୍ୟୁ ନ୍ୟୁଜ୍ ଆସିବ, ଆଉ କେବେ ଲାଗିବ ଏକ୍ଜାମ୍ 2 ମାସରେ ହେଇଯିବ, କେବେ ଲାଗିବ ଏକ୍ଜାମ୍ 6 ମାସରେ ହେବ, ତ ସେଥିରେ ଧ୍ୟାନ ନ ଦେଇ ନିଜର ପ୍ରିପାରେସନ୍କୁ ରିଲିଜିୟସ୍ଲି କରନ୍ତୁ। ଏକ୍ଜାମ୍ ତ ଯେବେ ବି ହେବ, ବର୍ତ୍ତମାନ ସିଚୁଏସନ୍ ଦେଖିଲେ ଯାହା ବି ଲାଗୁଛି ଆହୁରି 5-4-5 ମାସ ମିନିମମ୍ ହାତରେ ଅଛି, ତ ସେଇ ଅନୁସାରେ ସେ ବେଶୀ କିଛି ନ ଭାବି ନିଜ ପ୍ରିପାରେସନ୍କୁ ଏକ୍ଜାମ୍ ପାଖକୁ ଅଛି ଭାବିକି ପଢ଼ନ୍ତୁ। ମୁଁ ବର୍ତ୍ତମାନ ବି ଆପଣଙ୍କୁ କହିବି, ଭାବନ୍ତୁ ଏକ୍ଜାମ୍ ସେ January-February ଅଛି ଭାବିକି ପଢ଼ନ୍ତୁ, କାରଣ ଯଦି ଭାବିଦେବେ ଏକ୍ଜାମ୍ ପାଇଁ ବହୁତ ଟାଇମ୍ ଅଛି, ତ ଗୋଟେ ଢିଲା ହେଇଯିବେ, ପାଖକୁ ହିଁ ଏକ୍ଜାମ୍ ଅଛି ଭାବିକି ପଢ଼ାପଢ଼ି କରନ୍ତୁ, ଆଉ ବେଶୀ ଏସବୁ ଜିନିଷରେ ନ ରହିଲେ ହିଁ ଭଲ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲେ ମୁଁ ଅପଡ଼େଟ୍ କରିବି, ନହେଲେ ଏସବୁ ବହୁତ ଗୋଟେ ଫାଲତୁ ଟାଇପ୍ର ଜିନିଷ, ତ ଦେଖାଯାଉ କ'ଣ ହେଉଛି, ସେମିତି କିଛି ଭାବନ୍ତୁନି। ନୋଟିଫିକେସନ୍ କେବେ ଆସିବ କ'ଣ ହେବ, ଯଦି ଭାବିଲେ ତା'ର ନୋଟିଫିକେସନ୍ ଯଦି ଭାବିଥିବେ November 15 ଆସିବ, ତ ନଭେମ୍ବରରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ ଡାଇଭର୍ଟ ହେବା, ତ ସେଥିପାଇଁ ନିଜ ପଢ଼ାପଢ଼ି ହିଁ ଆପଣ କରିପାରିବେ, ସେଇଟା ହିଁ ହାତରେ ଅଛି, କାରଣ ସମସ୍ତେ ଜାଣିଛନ୍ତି ଯେ କୋର୍ସ କେବେ ସରିନି, ବର୍ତ୍ତମାନ ଯେ ପିଲାଙ୍କର ସରିନଥିବ, ବହୁତ ସାରା ପାଠ ଅଛି, କମ୍ପିଟିସନ୍ ବହୁତ ଟଫ୍ ହେବ, ଯଦି ଟାଇମ୍ ମିଳିଯାଉଛି କମ୍ପିଟିସନ୍ ବହୁତ ଟଫ୍ ହେବ, 280+ ଟାଇପ୍ର କଟ୍ ଅଫ୍କୁ ଟାର୍ଗେଟ୍ କରି ପଢ଼ନ୍ତୁ, ଯେତେ ଯାଉଛି ଯାଉ କିନ୍ତୁ 280+କୁ ଟାର୍ଗେଟ୍ କରି ପଢ଼ନ୍ତୁ, ତ ସେଇଟା ହିଁ ମୁଁ କହିବାକୁ ଚାହୁଁଥିଲି, ଆଉ ବେଶୀ କିଛି ଡାଇଭର୍ଟ ହେବାର ବି କିଛି ବର୍ତ୍ତମାନ ପ୍ରୟୋଜନ ନାହିଁ, ଆଉ ପଢ଼ାପଢ଼ି ହିଁ କରନ୍ତୁ। ଧନ୍ୟବାଦ।